Hello aspirants, welcome once again to this amazing platform Odisha Aspirant. ଆଜିର ଏଇ ଭିଡିଓରେ ଆମେ ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ର ଇଂଲିଶ ର ମକ୍ ଟେଷ୍ଟ ଦେବାକୁ ଯାଉଛେ ଯୋଉଥିରେ କି ମୁଁ ଟୋଟାଲ 20ଟା କ୍ୱେଶ୍ଚିନ୍ ନେଇଛି ଆଉ ସେଇଟା କଣ ନା ସେଇ ଆମର ଯୋଉ O SSS ରେ ଫରେଷ୍ଟର ଫରେଷ୍ଟ ଗାର୍ଡ ଆଣ୍ଡ ଏକ୍ସାଇଜ କନଷ୍ଟେବଲ ର ଯୋଉ ଏକ୍ସାମ ହେଇଥିଲା ତାର ଗୋଟେ ସିଫ୍ଟ ର ମୁଁ ସବୁ ଯାକ କ୍ୱେଶ୍ଚିନ୍ ମାନେ ଇଂଲିଶ ର 20ଟା ଯାକ କ୍ୱେଶ୍ଚିନ୍ ଉଠେଇଛି ଆଉ ସେଇ କ୍ୱେଶ୍ଚିନ୍ ଗୁଡାକୁ ଆଜି ଆମେ ଡିସ୍କସନ କରିବା ଆଉ ମୁଁ ସଲ୍ଭ କରିବା ପୂର୍ବରୁ ତମେ ସଲ୍ଭ କରିବାକୁ ଚେଷ୍ଟା କରିବ ଆଉ ତମେ ସଲ୍ଭ କରି ସାରିକି ମତେ କମେଣ୍ଟରେ ଜଣେଇବ ଯେ ତମେ କେତେଟା କ୍ୱେଶ୍ଚିନ୍ ସଲ୍ଭ କରିପାରିଲ। ଓକେ, ତ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଚୁଜ୍ ଦ ଇନକରେକ୍ଟ ସେଣ୍ଟେନ୍ସ ଇନ୍ ଡାଇରେକ୍ଟ ସ୍ପିଚ୍। ଗୋଟେ ଡାଇରେକ୍ଟ ସ୍ପିଚ୍ ରେ ସେଣ୍ଟେନ୍ସେସ୍ ଗୁଡାକ ଦେଇଛି, ଚାରିଟା ସେଣ୍ଟେନ୍ସେସ୍ ଦେଇଛି ଏଇ ଅପସନ ଗୁଡାକରେ। ଆଉ ଆମେ ୟା ଭିତରୁ କୋଉଟା ଇନକରେକ୍ଟ ଯୋଉଟା କି ଡାଇରେକ୍ଟ ସ୍ପିଚ୍ ରେ ଅଛି ବୋଲି ଦେଖିବା। ଯଦି ଆମେ ଅପସନ ଏ କୁ ଦେଖିବା, ଅପସନ ଏ ଟିକେ ଆମକୁ ଖରାପ ଦେଖାଯାଉଛି ଇନ ଦ ସେନ୍ସ ଏଠି ଗୋଟେ ଡ୍ୟାଟ୍ ଲାଗିଛି। ଆଉ ଆମେ ଡାଇରେକ୍ଟ ସ୍ପିଚ୍ ରେ ଡ୍ୟାଟ୍ ଟା ମ୍ୟାକ୍ସିମମ୍ କେସ୍ ଲଗେଇ ନଥାଉ କିମ୍ବା ଲଗେଇ ହିଁ ନଥାଉ। କିନ୍ତୁ ଯଦି ଆମେ ଅପସନ ବି କୁ ଦେଖିବା, ଏଠି ଠିକ ଅଛି, ଫର୍ମାଟ ପୁରା ଠିକ ଅଛି। ଅପସନ ସି ରେ ବି ଫର୍ମାଟ ଠିକ ଅଛି, ଅପସନ ଡି ରେ ବି ଫର୍ମାଟ ଠିକ ଅଛି। ତ ଆମର ଇନକରେକ୍ଟ କୋଉଟା ନା ଏ ଟା, ତାମାନେ ଅପସନ ଏ ଆମର ଆନ୍ସର ହେଇଯିବ। ଓକେ, ତ କେମିତି ଅପସନ ଏ ଆମର ହେଇଗଲା, ମୁଁ ଏଇଟାକୁ କୋଉ ହିସାବରେ କହିଲି କରେକ୍ଟ, ଏଇଟାକୁ କାହିଁକି କହିଲି ଇନକରେକ୍ଟ, ୟା ପାଇଁ ଆମକୁ ବେସିକ ଜଣାଥିବା ଦରକାର। ଯଦି ମୁଁ ଫର ଏକ୍ସାମ୍ପଲ ଗୋଟେ ଏକ୍ସାମ୍ପଲ ନେବି, ମୁଁ କହିଲି ରାମ said to me, ରାମ said to me, I am hungry, I am hungry। ଏଇଟା ହେଲା ମୁଁ ଲେଖିଲି କୋଉଥିରେ ନା ଡାଇରେକ୍ଟ ସ୍ପିଚ୍ ରେ ଲେଖିଲି। ଯଦି ମୁଁ ଏଇଟା ଡାଇରେକ୍ଟ ସ୍ପିଚ୍ ରେ ଲେଖିଛି ତାହେଲେ ୟାକୁ ଆଇଡେଣ୍ଟିଫାଏ କରିବା ପାର୍ଟସ୍ ଗୁଡାକ କିଏ କଣ ନା ରାମ ଏଠି ହେଇଯିବ କଣ ସ୍ପିକର, ରାମ ଏଠି ହେଇଯିବ ସ୍ପିକର। ସେଡ୍ ଏଟା ଏଠି ହେଇଯିବ କଣ ନା ରିପୋର୍ଟିଂ ଭର୍ବ, ସେଡ୍ ଏଟା ଏଠି ରିପୋର୍ଟିଂ ଭର୍ବ ହେଇଯିବ। ଆଉ ମି ଟା କଣ ଏଠି ହେଇଯିବ ଲିସନର, ମି ଟା ହେଇଯିବ ଲିସନର। ଆଉ ଆଇ ଆମ୍ ହଙ୍ଗରି ଏଇ ଟୋଟାଲ ପାର୍ଟ ଟା କଣ ହେଇଯିବ ନା ରିପୋର୍ଟେଡ ସ୍ପିଚ୍। ଓକେ, ରିପୋର୍ଟେଡ ସ୍ପିଚ୍। ତ ମୁଁ ଯଦି ଦେଖିବି ଏଠି, ଦେଖ ଏଠି ସି ସେଡ୍ ମାନେ ଏଠି ରିପୋର୍ଟିଂ ଭର୍ବ ଅଛି, ସ୍ପିକର ଅଛି, ଲିସନର ନାହିଁ। ଆଚ୍ଛା ଠିକ ଅଛି, କିଛି ଅସୁବିଧା ନାହିଁ, ଆମର ଲିସନର ସହିତ ବି ହେଇପାରିବ, ଲିସନର ବିନା ବି ହେଇପାରିବ ଯଦି ତମେ ବେସିକ ପଢିଥିବ। ଆଇ ୱିଲ୍ କଲ୍ ୟୁ ଟୁମୋରୋ, ସେଣ୍ଟେନ୍ସ ଟା ଫ୍ୟୁଚର ଟେନ୍ସ ର ଅଛି, ତ କିଛି ଅସୁବିଧା ନାହିଁ। ତ ସେଣ୍ଟେନ୍ସ ଆମର କଣ ଅଛି ପୁରା ଠିକ ଅଛି। ଯଦି ଏଠି ଦେଖିବା, ଏଠି ବି ସେମିତି ସି ସେଡ୍ ଏଇ ଦିଟାକରେ ବି ଠିକ ଅଛି। ହ୍ୱାଇ ଆର୍ ୟୁ ଲେଟ୍ ମାନେ ଏଇଟା ଇଣ୍ଟରୋଗେଟିଭ ରେ ଅଛି, ଠିକ ଅଛି। ପ୍ଲିଜ ହେଲ୍ପ ମି ୱିଥ ଦିସ୍ ପ୍ରୋବ୍ଲେମ, ଏଇଟା ବି ଠିକ ଅଛି। ବଟ୍ ଏଠି କଣ ହେଇଛି ନା ଦ୍ୟାଟ୍ ଟା ଯୋଉ ହେଇଛି, ଦ୍ୟାଟ୍ ଟା ଆମେ କେତେବେଳେ ୟୁଜ କରିଥାଉ ନା ଯଦି ଆମେ ଗୋଟେ ଡାଇରେକ୍ଟ ସ୍ପିଚ୍ କୁ ଇନଡାଇରେକ୍ଟ କୁ କନଭର୍ଟ କରୁଛେ। ଯେମିତି କି ମୁଁ ଏଠି କହିଲି ରାମ ସେଡ୍ ଟୁ ମି, ଯେହେତୁ ଏଠି ଲିସନର ହେଇଛି ମୋର ରିପୋର୍ଟିଂ ଭର୍ବ ରେ ଚେଞ୍ଜ ହବ, ଆଉ ସେଡ୍ ରୁ କଣ ହବ ନା ଟୋଲ୍ଡ ହବ। ତାହେଲେ ମୁଁ ଏଠି କହିପାରିବି କଣ ରାମ ଟୋଲ୍ଡ ମି ଦ୍ୟାଟ୍ ହି ୱାଜ ହଙ୍ଗରି, ଦ୍ୟାଟ୍ ହି ୱାଜ ହଙ୍ଗରି, ମୁଁ ଏଇଟା କହିପାରିବି। ଯଦି ମୁଁ କହିଲି ଏଠି ଯୋଉ ମୁଁ ଦ୍ୟାଟ୍ ଟା ୟୁଜ କଲି, ଏଇ ଦ୍ୟାଟ୍ ଟା ଏଠି କଣ, ଏଇ ଦ୍ୟାଟ୍ ଟା ହେଲା ଏଠି କଣ, ଏଇଟା ହେଲା ଗୋଟେ ରିପୋର୍ଟିଂ କଞ୍ଜକ୍ସନ, ଏଇଟା ହେଲା ରିପୋର୍ଟିଂ କଞ୍ଜକ୍ସନ। ତ ରିପୋର୍ଟିଂ କଞ୍ଜକ୍ସନ ଟା ଆମେ ଇନଡାଇରେକ୍ଟ ରେ ୟୁଜ କରିଥାଉ ନା କି ଡାଇରେକ୍ଟ ରେ। ଆଉ ଡାଇରେକ୍ଟ ରେ ଯଦି ବା ହେଲା, ୟା ଭିତରେ ତ ୟୁଜ ହବ ହିଁ ନାହିଁ। ଓକେ, ମାନେ ରିପୋର୍ଟେଡ ସ୍ପିଚ୍ ଭିତରେ ତ ୟୁଜ ହବା ଗୋଟେ ଆବସର୍ଡ ହେଇଯାଉଛି, ଆଉ ଯୋଉଟା କି ସେଣ୍ଟେନ୍ସ କୁ ଭୁଲ ବନଉଛି। ଓକେ, ତ ଅପସନ ଏ ଆମର ହେଇଯିବ ଇନକରେକ୍ଟ। ଦେନ୍ କ୍ୱେଶ୍ଚିନ୍ ଟୁ ଦେଲା, क्वेश्चन टू देला कौन ना गोटे सिलेक्ट द सेंटेंस दैट मेक्स द करेक्ट यूज ऑफ पास्ट परफेक्ट टेंस फ्रॉम द गिवन ऑप्शन। माने से कहूची कि कोउटारे हमें पास्ट परफेक्ट टेंस हमें यूज करछे। प्रथम कथा पास्ट परफेक्ट टेंस रो फॉर्मूला जदि हमें मन रखिथिबा कौन कहउतला सेटा ना सब्जेक्ट प्लस जेहेतु परफेक्ट अछि आबे लगेबा हार्ड प्लस वर्ब रो थर्ड फॉर्म प्लस ऑब्जेक्ट। ओके, तो जदि हमें ए बी सी डी चार्टा जाक ऑप्शन को देखिबा, देखो ये भी सेम अछि, ये भी सेम अछि, ये भी सेम अछि, ये भी सेम अछि। तो जदि सेम अछि ताले मु याकू कोन करिवि ना एमिति देखिबि सेंटेंस ता ताले मोर ए टू बिगिन होछि। ओके, बुझी होछि तो ता माने कोन कहलो
ना कमा एठी रहइबो सेंटेंस टिक एठी रहइबो तापर रहिजिवो कोन ना बाय द टाइम द गेस्ट एटा को तो माइंड रे ही करिवार अछि बट मु बुझौछि जेहेतु ସେଥିପାଇଁକା ମୁଁ ଏଠି ଲେଖି ଲେଖି କହୁଛି ନହେଲେ ଏଟାକୁ ମାଇଣ୍ଡରେ କରିବାର ଅଛି ଆଉ ତମକୁ ବେସିକ ହିଁ ବୁଝିବାର ଅଛି ମାନେ ବେସିକ ଯଦି ବୁଝିଛ ଏଇ ଫର୍ମୁଲା ଜାଣିଛ ତାହେଲେ ତମେ ଆରାମସେ ୟାକୁ ସଲ୍ଭ କରିପାରିବ କିଛି ଅସୁବିଧା ନାହିଁ ସହଜ ଅଛି କ୍ୱେଶ୍ଚନ ଆଚ୍ଛା ତ ମୁଁ କହିଲି କି ତାହେଲେ ମତେ ଏଇତିକ ଚେକ୍ କରିବାର ଅଛି ତାମାନେ ଏଇ ଲାଇନ ଟା ମତେ ଚେକ୍ କରିବାର ନାହିଁ ବାଇ ଦ ଟାଇମ ଦ ଗେଷ୍ଟସ୍ ଆରାଇଭଡ ଏଇଟାକୁ ମତେ ଚେକ୍ କରିବାର ନାହିଁ ମତେ ଏଇ ଲାଇନ ଗୁଡା ଚେକ୍ କରିବାର ଅଛି ଆଚ୍ଛା ତାହେଲେ ମୋର କଣ ଥିବ ଫର୍ମାଟ ରେ ନା ହାର୍ଡ ଥିବ ଆଉ ଭରର ଥାର୍ଡ ଫର୍ମ ଥିବ ଦେଖ ଏଠି ହାର୍ଡ ଅଛି କିନ୍ତୁ ବଟ୍ ଏଠି ବିନ୍ ଅଛି ତ ବିନ୍ ଯେହେତୁ ଅଛି ଏଇଟା ଆନ୍ସର ହବ ନାହିଁ ଏଠି ଦେଖ ୱାଜ ଅଛି ତ ୱାଜ ଯେହେତୁ ଅଛି ଇଏ ହବ ନାହିଁ ଏଠି ହାର୍ଡ ଅଛି ଏଠି ଭରର ଥାର୍ଡ ଫର୍ମ ଅଛି ଚାନ୍ସେସ୍ ଅଛି କି ଇଏ ହେଇପାରେ ଏଠି ହାର୍ଡ ହିଁ ଏଠି ନାହିଁ ଏଠି ଡାଇରେକ୍ଟ ଅଛି ପ୍ରିପେୟାର୍ଡ ତାମାନେ ଏଇଟା କଣ ପାଷ୍ଟ ଇନଡେଫିନାଇଟ ବା ପାଷ୍ଟ ସିମ୍ପଲ ରେ ଅଛି ତାମାନେ ଏଇଟା ହବ ନାହିଁ ହେଲେ ଏଇଟା ମୋର ହେଇଯିବ କଣ ଆନ୍ସର ତ ଅପସନ ସି ମୋର ହେଇଯିବ ଆନ୍ସର ଓକେ ଦେନ୍ କ୍ୱେଶ୍ଚନ 3 ରେ ଦେଲା କଣ ଏରର ଡିଟେକ୍ସନ ଆଉ ରେକ୍ଟିଫାଏ କରିବାକୁ ଦେଇଛି rectify the sentence by recognizing the error in it question କଣ ଦେଲା she suggested that he reads the instructions carefully before starting okay ତ ଏଠି ଯଦି ଆମେ ଦେଖିବା ଏରର ଅଛି କୋଉଠି ନା ରିଡ୍ସ ହେଲା ଏଠି ଏରର ଏରର କାହିଁକି କହିଲି ନା ଆମର ଦିଟା ଥାଏ ଗୋଟେ ଥାଏ ଇଣ୍ଡିକେଟିଭ ମୁଡ ଆଉ ଗୋଟେ ଥାଏ ସବଜଙ୍କ୍ଟିଭ ମୁଡ ଓକେ ସବଜଙ୍କ୍ଟିଭ ମୁଡ ରେ ଆମେ ହାଇପୋଥେଟିକାଲ ଇନଫର୍ମେସନ କୁ ହାଇପୋଥେଟିକାଲ ଇନଫର୍ମେସନ ଏଇ ଯୋଉ ହାଇପୋଥେଟିକାଲ ଇନଫର୍ମେସନ କୁ ଆମେ ସବଜେକ୍ଟିଭ ମୁଡ ଥ୍ରୁ ରେ ବା ସବଜେକ୍ଟିଭ ମୁଡ ଦ୍ୱାରା ସୂଚେଇଥାଏ ଆଉ ଇଣ୍ଡିକେଟିଭ ମୁଡ କଣ ନା ଫ୍ୟାକ୍ଚୁଆଲ ଇନଫର୍ମେସନ କୁ ସୂଚେଇଥାଏ ଓକେ ଫ୍ୟାକ୍ଚୁଆଲ ବା ନନ୍ ହାଇପୋଥେଟିକାଲ ଯୋଉ ରହିଲା ଫ୍ୟାକ୍ଚୁଆଲ ଇନଫର୍ମେସନ ଏଇ ଯୋଉ ଇଣ୍ଡିକେଟିଭ ମୁଡ ରେ ଆମେ କଣ ନା ସିମ୍ପଲ ସେଣ୍ଟେନ୍ସ ଯାହା ରୁଲ ଅଛି ସେୟା ୟୁଜ କରିଥାଉ ବଟ୍ ସବଜେକ୍ଟିଭ ମୁଡ ରେ ସମଟାଇମ୍ସ ଆମର କଣ ହୁଏ ନା ଯେହେତୁ ହାଇପୋଥେଟିକାଲ କଣ୍ଡିସନ ସେଥିପାଇଁ ଆମର କଣ ଫର୍ମାଟ ରେ ଚେଞ୍ଜ ହେଇଥାଏ ଓକେ ତ ସେଇ ଯୋଉ ଫର୍ମାଟ ର ଚେଞ୍ଜ ତମେ ବେସିକ ପଢିଲା ବେଳେ ପଢିଥାଅ ତ ଯଦି କିଛି ୱାର୍ଡ ଅଛି ମାନେ କଣ ନା ସଜେଷ୍ଟେଡ ରେକମେଣ୍ଡେଡ ରିକ୍ୱେଷ୍ଟେଡ ଏଇ ଟାଇପ ର ଯଦି ୱାର୍ଡ ଅଛି ଆଉ ସବଜେକ୍ଟ ସହିତ ଅଛି ସେଇଟା ତାହେଲେ ଆମେ ସେଠି ଆଉ ତାପରେ କଣ ଲାଗିଛି ନା ଦ୍ୟାଟ ଲାଗିଛି ଓକେ ଦ୍ୟାଟ କଞ୍ଜକ୍ସନ ଟା ଲାଗିଛି ତ ଦ୍ୟାଟ ଯଦି ଲାଗିଛି ସେଠି ଆମେ କଣ କରିବା ନା ଏଠି ଭରର ଫାଷ୍ଟ ଫର୍ମ ଟା ହବ ଓକେ ଏଇଟା ହିଁ ଆମର ଏରର ଥିଲା ଏଇଟାକୁ ହିଁ ଆମକୁ ଆଇଡେଣ୍ଟିଫାଏ କରିବାର ଥିଲା ତ ଏଇଟା ଯେହେତୁ ଗୋଟେ ସବଜେକ୍ଟିଭ ମୁଡ ରେ ଅଛି ହାଇପୋଥେଟିକାଲ ଇନଫର୍ମେସନ କଥା କହୁଛି ତ ସେଥିପାଇଁ ଆମେ କଣ ଏଠି କରିବା ଭରର ଫାଷ୍ଟ ଫର୍ମ ଟା ୟୁଜ କରିବା ତ ଏଠି ଦେଖ ଅପସନ ଏ ରେ ଅଛି ସି ସଜେଷ୍ଟେଡ ଦ୍ୟାଟ ହି ଇଜ ରିଡିଂ ହି ଇଜ ରିଡିଂ ତ ହବନି ସି ସଜେଷ୍ଟେଡ ରହିଲା ଦ୍ୟାଟ ରହିଲା ହି ରିଡ ମାନେ ଏଇଟା ଚାନ୍ସ ଅଛି ଏଇଟା ଆନ୍ସର ହବାର ଓକେ ଦେଖିବା ଆଉ ସି ସଜେଷ୍ଟେଡ ଦ୍ୟାଟ ହି ୱିଲ ତ ହବ ନାହିଁ ସି ସଜେଷ୍ଟେଡ ଦ୍ୟାଟ ହି ହାଜ ରିଡ ତ ହି ହାଜ ରିଡ ବି ହବ ନାହିଁ ଏଠି ଓକେ ତ ତାହେଲେ ଅପସନ ବି ହେଇଯିବ କଣ ଆମର ଆନ୍ସର ଓକେ ତ ମୁଁ ଭାବୁଛି ଏଟା ବୁଝିପାରିଥିବ ଦେଖ ମୁଁ ଏଇଟା ବି ମେନସନ କରିଦେଇଛି ଏଠି ଏଇଟା ଯଦି ଏମିତି ଷ୍ଟ୍ରକ୍ଚର ଅଛି ସେଣ୍ଟେନ୍ସ ଏଇ ଷ୍ଟ୍ରକ୍ଚରରେ ଯଦି ସେଣ୍ଟେନ୍ସ ଟା ଅଛି ତାମାନେ ସବଜେକ୍ଟ ଅଛି ତାପରେ ସଜେଷ୍ଟ କିମ୍ବା ରେକମେଣ୍ଡ କିମ୍ବା ଇନସିଷ୍ଟ କିମ୍ବା ଡିମାଣ୍ଡ କିମ୍ବା ପ୍ରପୋଜ କିମ୍ବା ରିକ୍ୱେଷ୍ଟ ଏଇ ଟାଇପ ର ୱାର୍ଡ ଅଛି ତାପରେ ଦ୍ୟାଟ ଲାଗିଛି ତାପରେ ସବଜେକ୍ଟ ଅଛି ତାହେଲେ ସେଠି ଆମେ କଣ ନା ବେସ୍ ଫର୍ମ ଅଫ ଭର୍ବ ତାମାନେ ଭର୍ବର ଫାଷ୍ଟ ଫର୍ମ ଟାକୁ ଆମେ ୟୁଜ କରିଥାଉ ଓକେ ଯେମିତି କି ଏଠି ଦେଖ ସି ସଜେଷ୍ଟେଡ ଦ୍ୟାଟ ହି ରିଡ ହବ ନା କି ହି ରିଡ୍ସ ହବ ନା କି ହି ୱିଲ ରିଡ ହବ ନା ହି ଇଜ ରିଡିଂ ହବ ଓକେ ଏରାକୁ କିଛି ହବ ନାହିଁ ଆଉ ଯଦି କିଛି ଏକ୍ସଟ୍ରା ଏକ୍ସାମ୍ପଲ ନବା ଦେଖ ଏଠି ଦେଲା ଦ ଡକ୍ଟର ସଜେଷ୍ଟେଡ ଦ୍ୟାଟ ସି ଟେକ୍ ସମ୍ ରେଷ୍ଟ ଏଠି ସି ପାଖରେ ତମେ କହିଦବନି ଯେ ସି ଅଛି ତ ଥାର୍ଡ ପର୍ସନ ସିଙ୍ଗୁଲାର ତ ଆମେ ଏଠି ଟେକ୍ସ କରିଦବା ତ ଟେକ୍ସ ଏଠି ହବ ନାହିଁ ଟେକ୍ସ ଟା ଭୁଲ ହେଇଯିବ ଏଠି ଓକେ ସେମିତି ଏଠି ଦେଖ ଦ ଟିଚର ରେକମେଣ୍ଡେଡ ରହିଲା ଦ୍ୟାଟ ରହିଲା ରେକମେଣ୍ଡେଡ ରହିଲା ଦ୍ୟାଟ ରହିଲା ତ ରେକମେଣ୍ଡେଡ ଆଉ ଦ୍ୟାଟ ଥିବା ଯୋଗୁ ଏଟା ଗୋଟେ ସବଜେକ୍ଟିଭ ମୁଡ ହେଇଗଲା ତ ସବଜେକ୍ଟିଭ ମୁଡ ଯୋଗୁ ଏଠି ଆମେ ଭର୍ବର ବେସ୍ ଫର୍ମ ବା ଭର୍ବର ଫାଷ୍ଟ ଫର୍ମ ୟୁଜ କଲେ ସେମିତି ଏଠି ବି ସେଇଭଳିଆ ଇନସିଷ୍ଟେଡ ରହିଲା ଇନସିଷ୍ଟ ରହିଲା ଆଉ ଦ୍ୟାଟ ରହିଲା ତ ସେଥିପାଇଁ ଆମେ ଭର୍ବର ବେସ୍ ଫର୍ମ ବା ଭର୍ବର ଫାଷ୍ଟ ଫର୍ମ ଟାକୁ ୟୁଜ କଲେ ମୁଁ ଭାବୁଛି ଏବେ ବୁଝିପାରିଥିବ ନାଓ ଗୋଟେ ଇଡିୟମ ଦେଲା
से इडियम रे कौन देला ना आइसिंग ऑन द केक। अच्छा, आइसिंग ऑन द केक देखो एटी देछि गोटे ए स्वीट रिवार्ड आफ्टर हार्डशिप, द लास्ट पार्ट ऑफ ए सेलिब्रेशन, समथिंग एक्स्ट्रा दैट मेक्स ए गुड सिचुएशन इवन बेटर, ए स्मॉल बट इंपोर्टेंट डिटेल। देखो एमिति जेतेବେଳେ क्वेश्चन पढ़िथिबो तमे जदि न पढ़िचो ତମେ ୟାକୁ ଆନ୍ସର କରିପାରିବ ନାହିଁ। ଆନ୍ସର କାହିଁ କରିପାରିବ ନାହିଁ? ଦେଖ କିଛିଟା କିଛିଟା ଦେଖ ଅପସନ ଗୁଡାକ ଯୋଉ ଏମିତି ଦେଇଛି ଯେ ଆମକୁ ଲାଗୁଛି ଯେ ଆଇଦର ହେଇପାରେ ନ ବି ହେଇପାରେ, କିଛି ବି ୟା ଭିତରୁ ଆନ୍ସର ଆମକୁ ଲାଗୁଛି, କିନ୍ତୁ ଆକ୍ଚୁଆଲରେ ୟାର ଆନ୍ସର ହେଲା ସମଥିଙ୍ଗ ଏକ୍ସଟ୍ରା ଦ୍ୟାଟ ମେକ୍ସ ଏ ଗୁଡ ସିଚୁଏସନ ଇଭିନ୍ ବେଟର। କୋଉଠୁ ଆସିଲା ନା ଏଟା ଆଇସିଂ ଅନ୍ କେକ୍। ଆଚ୍ଛା, କେକ୍ ଆଇସିଂ କଣ ଜାଣିଛ ନା ଜାଣିନ? ମୋର ପ୍ରଥମ କ୍ୱେଶ୍ଚିନ୍, କେକ୍ ଆଇସିଂ କଣ ଜାଣିଛ ନା ଜାଣିନ? କେକ୍ ଆଇସିଂ କଣ ନା ଆମର କେକ୍ ଟା ବାହାରିଗଲା, କେକ୍ ଟା ତିଆରି ହେଇଗଲା ପରେ ଆ ଉପରେ ଯୋଉ ଡିଜାଇନ ପାଇଁକା ଡିଜାଇନ ବନାଯାଏ କେକ୍ ଉପରେ, ସେଇଟାକୁ କୁହାଯାଏ କେକ୍ ଆଇସିଂ। ଆଚ୍ଛା, ମୁଁ ଯଦି କେକ୍ ଟା ତିଆରି କଲି ତାପରେ କିଛିଟା ଏକ୍ସଟ୍ରା ଜିନିଷ ଆଡ କରିକି ତାକୁ ଆଇସିଂ କଲି, ତାପରେ ଡିଜାଇନ ତିଆରି କଲି, ତ ଡିଜାଇନ ତିଆରି କଲା ପରେ ସେଟା କଣ ଆଉ ଟିକେ ସୁନ୍ଦର ଦେଖାଯିବ, ଆଉ କ୍ରିମ ଯଦି ଦେଇକି ମୁଁ ଲଗେଇଛି ତାହେଲେ ଆଉ ଟିକେ ବେଟର ବି ଲାଗିବ, ଭଲ ଲାଗିବ। ତ ସେଥିପାଇଁ ଏଇଟା ହେଇଯିବ କଣ ନା ଏକ୍ସଟ୍ରା, ସମଥିଙ୍ଗ ଏକ୍ସଟ୍ରା ଦ୍ୟାଟ ମେକ୍ସ ଏ ଗୁଡ ସିଚୁଏସନ ଇଭିନ୍ ବେଟର। ତା ମାନେ ଭଲ ସିଚୁଏସନ କୁ ଆହୁରି ଭଲ କରିଦବ। ମାନେ କେକ୍ ଟା ତ ଗୋଟେ ଭଲ ଜିନିଷ, ତାପରେ ଯଦି ଆମେ କ୍ରିମ ଫ୍ରିମ ଲଗେଇକି ଆଇସିଂ କରିଦେଲେ ତାହେଲେ ସେଇଟା ଆଉ ଟିକେ ବେଟର ହେଇଯିବ। ଓକେ, ଯେମିତି କି ଫର ଏକ୍ସାମ୍ପଲ ପାଇଁ ଏଠି ଦେଖ କେକ୍ ଟା ଗୋଟେ ଆମେ ଏଠି ବାହାର କରିଛେ, କେକ୍ ଉପରେ ଏଠି ଦେଖ ଆଇସିଂ କରାହେଇଛି, ତ ଦେଖ ଟିକେ ସୁନ୍ଦର ଦେଖାଯାଉଛି ଏବଂ କ୍ରିମ ଗୁଡାକ ଅଛି ତ ଅଧିକ ଟେଷ୍ଟି ବି ଲାଗିବ ଖାଇଲା ବେଳେ। ତ ଇଭିନ୍ ବେଟର ଜିନିଷଟା ଏଇଟା ହେଲା, ବେଟର ଆହୁରି ବି ଭଲ ଜିନିଷ ଟିକେ କରିଗଲା, ମାନେ ଟିକେ ଏକ୍ସଟ୍ରା ମିଳିଗଲା, ଏକ୍ସଟ୍ରା ଗୁଡ ଜିନିଷ ମିଳିଗଲା, ଏକ୍ସଟ୍ରା ଟିକେ ହେଇଗଲା। ତ ଏକ୍ସଟ୍ରାଟା ଯୋଉ ହେଲା ଏଠି ସମଥିଙ୍ଗ ଏକ୍ସଟ୍ରା, ତ ସେଥିପାଇଁ ୟାର ଆନ୍ସର କଣ ହେଲା ନା ସମଥିଙ୍ଗ ଏକ୍ସଟ୍ରା ଦ୍ୟାଟ ମେକ୍ସ ଏ ଗୁଡ ସିଚୁଏସନ ଇଭିନ୍ ବେଟର। ଓକେ, ନାଉ question देला कौन, select the most appropriate option to substitute the underlying word segment in the given sentence। question कौन ना he was declared as a or an person who is unable to pay debts। ତା ମାନେ ଏଟା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଦେଇଛି ବା OWS ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ପଚାରିଛି କାହାର, ପର୍ସନ ହୁ ଇଜ ଅନଏବଲ ଟୁ ପେ ଡେବ୍ସ। ମାନେ ସପୋଜ ଗୋଟେ ଲୋକ ଡେବ୍ଟ କରିଛି ମାନେ ଋଣ କରିଛି ଆଉ ସେ ତାକୁ ସୁଝି ପାରୁନାହିଁ, ତା ମାନେ ପେ କରିପାରୁନାହିଁ, ତାହେଲେ ତାକୁ କଣ କୁହାଯିବ? ଅପସନ ଏ ଇନସଲଭେଣ୍ଟ, କ୍ରେଡିଟର, ଇନଭେଷ୍ଟର, ଆଫ୍ଲୁଏଣ୍ଟ। ଆଚ୍ଛା, ପ୍ରଥମ କଥା ଯଦି ମୁଁ ଏତେ ଦେଖିବି ଏଇଟା ପାଇଁ ଏଟା ହେଲା ଭୋକାବୁଲାରୀ ଉପରେ ଡିପେଣ୍ଡ କରୁଛି ତମେ ଆଗରୁ କେତେ ପଢିଛ। ତ ଆଫ୍ଲୁଏଣ୍ଟ ମାନେ ହେଲା କଣ ନା ଗୋଟେ ରିଚ୍ ପର୍ସନ। ଆଫ୍ଲୁଏଣ୍ଟ ମାନେ କଣ ନା ରିଚ୍ ପର୍ସନ। ତ ଗୋଟେ ରିଚ୍ ପର୍ସନକୁ ତ କେବେ କହିପାରିବ ନାହିଁ ଯେ ସେ ତା ଡେପ୍ଟ ଦେଇପାରିବ ନାହିଁ। ଆଉ ଗୋଟେ ଦେଲା କଣ ଇନଭେଷ୍ଟର। ତ ଇନଭେଷ୍ଟର କୋଉମାନେ ନା ଯୋଉମାନେ ଇନଭେଷ୍ଟ କରନ୍ତି ଗୋଟେ କମ୍ପାନୀରେ, ତାଙ୍କୁ କୁହାଯାଏ ଇନଭେଷ୍ଟର। ଓକେ, ଯୋଉମାନେ ମନି ଇନଭେଷ୍ଟ କରନ୍ତି। ତ ଇନଭେଷ୍ଟର ତ ହବନି। ଗୋଟେ ହେଲା କ୍ରେଡିଟର। କ୍ରେଡିଟର ଯିଏ କ୍ରେଡିଟ ନିଏ, ମାନେ କ୍ରେଡିଟର ତ ଯିଏ କ୍ରେଡିଟ ନିଏ ସେ ତ ଇଏ ବି ହବ ନାହିଁ। ଗୋଟେ ଥାଏ କ୍ରେଡିଟର, ଗୋଟେ ଥାଏ ଡେପ୍ଟର। ତ କ୍ରେଡିଟର କେବେ ବି ହବ ନାହିଁ। ଓକେ, ତ ନାଉ ବଳିଗଲା କିଏ? ଇନସଲଭେଣ୍ଟ। ତ ଇନସଲଭେଣ୍ଟ, ବ୍ୟାଙ୍କରପ୍ସି, ବ୍ୟାଙ୍କରପ୍ଟ, ଏ ହେଇଗଲା କଣ ନା ପର୍ସନ ହୁ ଇଜ ଅନଏବଲ ଟୁ ପେ ଡେବ୍ଟ, ଯିଏ କି ଦେଇପାରେ ନାହିଁ ତାର ଡେପ୍ଟ, ତାର ହବ କଣ ନା ଇନସଲଭେଣ୍ଟ। କ୍ୱେଶ୍ଚିନ୍ ଟି ଇଜି ଥିଲା। क्वेश्चन नंबर 6 देला कौन, सिलेक्ट द सेंटेंस दैट करेक्टली यूजेस द प्रेजेंट टेंस टू डिस्क्राइब रूटीन एक्टिविटी। अच्छा, प्रेजेंट टेंस सतिर थिबो आ रूटीन एक्टिविटी को डिस्क्राइब करथिबो। अच्छा, हमें जदी गोटे रूटीन एक्टिविटी को डिस्क्राइब करूचे हमें को टेंस रे लिखिथाउ ना सेटा हमें प्रेजेंट इंडेफिनाइट बा प्रेजेंट सिंपल रे लिखिथाउ। ओके, प्रेजेंट सिंपल बा प्रेजेंट इंडेफिनाइट रे लिखिथाउ। तो ताले मु कौन देखिबी ना एई जो ऑप्शन गुडा करे देखिबी कोटा प्रेजेंट सिंपल फॉर्मेट रे अछि। प्रेजेंट सिंपल फॉर्मेट पई कोन थिला ना सब्जेक्ट प्लस वर्ब वन प्लस ऑब्जेक्ट फॉर्मेट। अच्छा, तो जदी ऑप्शन ए देखिबी सी कंप्लीट्स, चांसेस अछि कारण एटा तो वर्ब रो फास्ट फॉर्म आउ थर्ड पर्सन सिंगुलर पई का एस ईएस फॉर्म रे अछि, एटा ईएस फॉर्म रे अछि। ओके, तो एटा मोर चांस अछि हेई परिबो। तो एटी हाज अछि हबो नै, इज कंप्लीटिंग अछि हबो नै, कंप्लीटेड अछि तो पास्ट टेंस गला हबो नै। तो ऑप्शन ए हे जो मोर आंसर। ओके, तो एटा तो इजी थिला। देन रहिला क्वेश्चन नंबर 7। क्वेश्चन नंबर 7 कोन कहला, सिलेक्ट द वर्ड व्हिच मीन्स द सेम एज द अंडरलाइन ग्रुप ऑफ वर्ड्स। ओके, the examiner instructed all students to write their answers in handwriting that can be read clearly and without difficulty, as until writing would result in loss of marks। अच्छा, मते गोटे कथा को until माने कोन ना unclear, माने जोटा क्लियर नथिबो, जोटा वेरी लुसिड नथिबो। ओके,
ତ ମାନେ ତାମାନେ କଣ କହୁଛି ତାମାନେ ଏଟା କହୁଛି ଗୋଟେ ଭଲ ହ୍ୟାଣ୍ଡରାଇଟିଂ ରେ ଲେଖିବାକୁ। ଆଚ୍ଛା ଫ୍ଲୁଏଣ୍ଟ ତ ହ୍ୟାଣ୍ଡରାଇଟିଂ ରାଇଟିଂ ବେଳେ ଆମେ କହିପାରିବାନି। କର୍ସିଭ ହେଇପାରିବ ବଟ୍ କର୍ସିଭ ରାଇଟିଂ କୁ ଆମେ କହିପାରିବାନି, ଇଟାଲିକ ରେ ବି କହିପାରିବାନି, ବଟ୍ ଲେଜିବୁଲ ଏହାର ମିନିଂ ଟା ହବ। ଆଉ ଏହାର ଆକ୍ଚୁଆଲ ମିନିଂ ହିଁ ଲେଜିବୁଲ। ଏଟା ଗୋଟେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କାହାର ନା ଲେଜିବୁଲ ର। ଓକେ, ତାପରେ କ୍ୱେଶ୍ଚନ ଥିଲା ଚୁଜ୍ ଦ ମୋଷ୍ଟ ଆପ୍ରୋପ୍ରିଏଟ ସିନୋନିମ୍ ଅଫ ଦ ଅଣ୍ଡରଲାଇନ୍ ୱାର୍ଡ ଟୁ କମ୍ପ୍ଲିଟ ଦ ସେଣ୍ଟେନ୍ସ ଦ ସାଇଣ୍ଟିଷ୍ଟ alacrity in addressing questions impressed the panel reflecting her dash। ଓକେ, ପ୍ରଥମ କଥା ଏ କ୍ୱେଶ୍ଚନ କୁ ସଲ୍ଭ କରିବା ପାଇଁ ଆମକୁ alacrity ର ମାନେ ଆସୁଥିବା ଦରକାର ବା ତା ମିନିଂ ଆସୁଥିବା ଦରକାର। alacrity ର ମିନିଂ ହେଲା ଗ୍ରେଟ୍ ୱିଲିଂନେସ୍। ଟିକେ ଭୋକାବ ଟା ଅଛି, ଭଲ ଅଛି। ଗ୍ରେଟ୍ ୱିଲିଂନେସ୍, ଏନ୍ଥୁଜିଆଜମ ବି କହିପାରିବା। ଗ୍ରେଟ୍ ୱିଲିଂନେସ୍, ଏନ୍ଥୁଜିଆଜମ, ଇଗରନେସ୍। ଓକେ, ଇଗରନେସ୍, ଦେନ୍ ଏଇ ଗୋଟିକ ହେଲା ତାର କଣ ନା ଏନ୍ଥୁସିଆଜମ। ଆଚ୍ଛା ଏଠି ଇଗୋରନେସ୍ ବି ଆମେ ଜାଣିଛେ ଯଦି, ତାହେଲେ ଏଠି ଆମେ ଡାଇରେକ୍ଟ ବି ଦେଖିକି ଜାଣିପାରିବା ଯେ ଏଇଟା ତାର ସିନୋନିମ୍ ହେଇଯିବ, ଯେହେତୁ ଆମକୁ ସିନୋନିମ୍ ପଚାରିଛି ଇଗୋରନେସ୍ ଏହାର ସିନୋନିମ୍ ହେଇଯିବ। ବଟ୍ ଯଦି ବା ମୁଁ ଜାଣିନାହିଁ, ଯଦି ମୁଁ ଏଇ 1 2 3 ଏଇ ତିନିଟା ଯାକର ବି ଯଦି ମୁଁ ଜାଣିଛି କଣ ମିନିଂ, ତାହେଲେ ମୁଁ କହିପାରିବି ଯେ ସି ହବ ଆନ୍ସର। କେମିତି ନା ସ୍କେପ୍ଟିସିଜିମ୍। ସ୍କେପ୍ଟିସିଜିମ୍ ମାନେ ହେଲା ଫିଲିଂ ଅଫ ଡାଉଟ୍ ଆବାଉଟ ସମଥିଙ୍ଗ। ଗୋଟେ ଜିନିଷ ଉପରେ ଡାଉଟ୍ କରିବାର ଯୋଉ ଫିଲିଂ ଟା ଆସେ ତାକୁ ଆମେ କହିଥାଉ ସ୍କେପ୍ଟିସିଜିମ୍। ମାନେ କଣ ଫିଲିଂ ଅଫ ଡାଉଟ୍ ଏବାଉଟ ସମଥିଙ୍ଗ ମାନେ ଗୋଟେ ଜିନିଷ ଉପରେ ଯଦି କିଛିଟା ଡାଉଟ୍ ଆସୁଛି, ତାହେଲେ ଆମେ ତାକୁ କହିବା, ସେଇ ଯୋଉ ଫିଲିଂ ଟାକୁ କହିବା ସ୍କେପ୍ଟିସିଜିମ୍। ତ ସ୍କେପ୍ଟିସିଜିମ୍ ହବ ନାହିଁ। ଯଦି ଡିଫିଡେନ୍ସ କୁ ଦେଖିବି, ଡିଫିଡେନ୍ସ, ଓକେ, ଡିଫିଡେନ୍ସ ତମ ଜାଣିପାରୁଥିବ ଡିଫିଡେନ୍ସ, ବଟ୍ ଡିଫିଡେନ୍ସ ର ମିନିଂ ହେଲା କଣ ନା ଲ୍ୟାକ୍ ଅଫ ସେଲ୍ଫ କନଫିଡେନ୍ସ। ମାନେ ଯଦି ସେଲ୍ଫ କନଫିଡେନ୍ସ ନାହିଁ, ମାନେ ଲ୍ୟାକ୍ ଅଫ ସେଲ୍ଫ କନଫିଡେନ୍ସ। ଓକେ, ସେଲ୍ଫ କନଫିଡେନ୍ସ, ଯଦି କନଫିଡେନ୍ସ ନା ଆସୁନାହିଁ ଗୋଟେ ଜିନିଷ ଉପରେ, ତାହେଲେ ଆମେ କହିବା କଣ ସେଟା ଗୋଟେ ଡିଫିଡେନ୍ସ କ୍ୟାରେକ୍ଟର ତାର। ୟାର ଯଦି ସିନୋନିମ୍ସ ଦେଖିବା, ସିନୋନିମ୍ସ କାହାର ନା ଡିଫିଡେନ୍ସ ର ସିନୋନିମ୍ସ, ଡିଫିଡେନ୍ସ ର ସିନୋନିମ୍ କଣ ହେଇପାରେ? ଗୋଟେ ସାଇନେସ୍ ହେଇପାରେ, ଆଉ ଟିମିଡିଟି, ମୋଡେଷ୍ଟି। ଓକେ, ଏଇ ଟାଇପ ର ସାଇନେସ୍, ଟିମିଡିଟି, ମୋଡେଷ୍ଟି ଏଇଗୁଡାକ ତାର ହେଇଯିବ କଣ ନା ଡିଫିଡେନ୍ସ ର ସିନୋନିମ୍ସ। ଏଗେନ୍ ଦେଲା ଭିଭାସିଟି। ତ ଭିଭାସିଟି ବି ସେମିତି ଗୋଟେ ବଢିଆ ଶବ୍ଦଟେ, ଗୋଟେ ଏନର୍ଜେଟିକ କ୍ୟାରେକ୍ଟର କୁ ସୂଚାଏ ଏଇଟା। ଯେମିତି କି ଏହାର ମିନିଂ ହେଲା, ଆକ୍ଚୁଆଲ ମିନିଂ ହେଲା କଣ, ଦ ପର୍ସନ ହୁ ଇଜ ଆଟ୍ରାକ୍ଟିଭଲି ଏନର୍ଜେଟିକ। ଓକେ, ଆଟ୍ରାକ୍ଟିଭଲି ଏନର୍ଜେଟିକ, lively and enthusiastic। ଓକେ, enthusiastic, energetic, lively, ୟାକୁ ଆମେ କହିବା କଣ ନା ଭିଭାସିଟି। ଓକେ, ଇମ୍ପୋର୍ଟାଣ୍ଟ ୱାର୍ଡ ଟା ମନେ ରଖିଦିଅ। ତ ବର୍ତ୍ତମାନ ପାଇଁ ଆମର alacrity ର ସିନୋନିମ୍ କଣ ହେଇଗଲା? ଇଗୋରନେସ୍। ଆଚ୍ଛା ଯଦି ଏଇ କ୍ୱେଶ୍ଚିନ୍ ଟାକୁ ସଲ୍ଭ କରିବାକୁ ଚାହୁଁଛ, ଏତିକି ଜିନିଷ ତ ମିନିମମ୍ ତମକୁ ଜଣାଥିବା ଦରକାର। ଏତିକି ଜିନିଷ ଜାଣିଥିଲେ ଏଟାକୁ ତମେ ଆଟେମ୍ପ୍ଟ କରିପାରିବ, ନହେଲେ ଏଟା ଓନ୍ଲି ଡିଫେନ୍ସ ଅନ୍ ଭୋକାବ ପାୱାର। ତମ ଯଦି ଭୋକାବୁଲାରି ଷ୍ଟ୍ରଙ୍ଗ ନାହିଁ, ତାହେଲେ ତମେ ଏଇଟାକୁ କରିପାରିବ ନାହିଁ। ଓକେ, so next ଯିବା। next question ଦେଲା କଣ ନା out of the four alternative choose the one that can be used as a substitute for the bracketed word segment। ତାମାନେ ଏଠି ପୁଣି one word substitution ପଚାରିଦେଲା। person who lives outside their native country often for work personal reasons may face challenges adjusting to a new culture। ଆଚ୍ଛା, ମାନେ ଗୋଟେ ଲୋକ ବାହାରକୁ ଯାଉଛି ମାନେ ତ ନେଟିଭ ହବ ନାହିଁ। ନେଟିଭ ମାନେ ଯିଏ ରହୁଥାଏ ଗୋଟେ ଜାଗାର ବାସିନ୍ଦାକୁ କୁହାଯାଏ। ଆଚ୍ଛା, ଏକ୍ସପାର୍ଟିଏଟ ଯଦି ଲାଗୁଛି ମତେ ହେଇପାରେ, ଇମାଇଗ୍ରାଣ୍ଟ ବି ହେଇପାରେ, କିନ୍ତୁ ଭିଜିଟର ତ ହବନି। ଯଦି ଗୋଟେ ଲୋକ ଗୋଟେ ଜାଗାକୁ ଭିଜିଟ କରୁଛି, ସିଏ ହେଲା ଭିଜିଟର। ତାହେଲେ ଆମେ ତାକୁ ତ କହିପାରିବା ନାହିଁ ଯେ ସେ କାମ ପାଇଁ ଯାଉଛି, କି କୌଣସି ଅଲଗା କାମରେ ବି ସେ ଯାଉଥାଇପାରେ। ଓକେ, ତ ଇମାଇଗ୍ରାଣ୍ଟ କଣ, ଏବେ ଏକ୍ସପାଟ୍ରିଏଟ ଆଉ ଇମାଇଗ୍ରାଣ୍ଟ ଭିତରେ ଆମକୁ ଦେଖିବାର ଅଛି କୋଉଟା ହବ। କିନ୍ତୁ ଇମାଇଗ୍ରାଣ୍ଟ କଣ, ଯିଏ ବାହାରକୁ ଯାଇକି ରହେ, ମାନେ ଗୋଟେ ପର୍ସନ ରହୁଛି ଗୋଟେ କଣ୍ଟ୍ରି ଏ ରେ, ସେ ଗୋଟେ କଣ୍ଟ୍ରି ବି କୁ ଯାଇକି ତାର ସିଟିଜେନ ହେଇକି ରହିଲା, ତ ଏଇଟାକୁ କହିବା ସେ ଲୋକଟା ମାଇଗ୍ରେଟ କରିଗଲା, ତ ଇମାଇଗ୍ରାଣ୍ଟ ସେ ହେଇଗଲା। ଓକେ, ତ ସେଥିପାଇଁ ଏଇଟା ହବ ନାହିଁ। ବଟ ଗୋଟେ ଲୋକ ତାର ଟେମ୍ପୋରାରୀ କାମ ପାଇଁ ଯାଉଛି, ଏ ଯାଉଛି ବି ଜାଗାକୁ, ଏ ଜାଗାରୁ ବି ଜାଗାକୁ ଯାଉଛି ତାର ଟେମ୍ପୋରାରୀ କାମ ପାଇଁ, ଫର ସପୋଜ ଜବ ପର୍ପୋଜ ରେ ଯାଉଛି, କି ଅଲଗା କୌଣସି ତାର କାମରେ ପର୍ସନାଲ ରିଜନରେ ଯାଉଛି, ତାହେଲେ
ସେଠି ଆମେ କହିବା କଣ ତାକୁ expatriate ବୋଲି କହିବା expatriate ତ expatriate ଏଠି ହେଇଯିବ ଆନ୍ସର ଓକେ now ଦେଲା କଣ replace the underlined word in the sentence with the most suitable option okay ତ ଦେଲା କଣ I felt very anxious about my salary increment and kept checking my emails my friend suggested that when you wait impatiently for something to happen it feels like it takes much longer okay so I should shift my focus ଦେଖ ଏଠି ଗୋଟେ ଜିନିଷ ଦେଲା when you wait impatiently for something to happen it feels like it takes much longer ମାନେ ତମେ ଗୋଟେ ଜିନିଷକୁ ଯଦି ୱେଟ୍ କରୁଛ ଆଉ ବାରମ୍ବାର ଚେକ୍ କରୁଛ ଯେ ସେ ଜିନିଷଟା କାହିଁ ହଉନି ତମକୁ ଲାଗିବ ଯେ ଏଇଟା କଣ ବହୁତ ସମୟ ନଉଛି ବୋଲି ଏଇଟା ଦେଇଛି ଆଚ୍ଛା ତ କହିଛି କି ସୁଟେବଲ ଅପସନ ମାନେ ଏଠି କିଛି ଗୁଡା ଇଡିୟମ୍ସ ଦେଇଛି ଇଡିୟମ୍ସ ମାନେ ଦେଖ ଏଠି ଦେଲା ଏ ପେନି ସେଭଡ ଇଜ ପେନି ଆର୍ନଡ ତ ଏଠି ପଇସା ରିଲେଟେଡ କିଛି କହୁଛି କି ପଇସା ରିଲେଟେଡ କିଛି କହୁନି ଏ ୱାଚଡ ପଟ ନେଭର ବଏଲ୍ସ ଆଚ୍ଛା ଏଇଟାର କିଛି ଜଣା ପଡୁନାହିଁ ଯଦି ମୁଁ କିଛି ପଢିନାହିଁ ତ ଯଦି ମୁଁ ପଢିଛି ତ ଏଇଟା ହିଁ ଆନ୍ସର ହେଇଯିବ ଯଦି ମୁଁ କିଛି ପଢିନାହିଁ ତ ମତେ ଜଣା ପଡୁଛି ଯେ ଏଇଟା ଅ, ହେଇପାରେ କିନ୍ତୁ ଏହାର ୟା ସହିତ କିଛି ରିଲେସନ କି ରିଲେସନ ନୁହଁ ବୋଲି କିଛି ଜଣା ପଡୁନି କିନ୍ତୁ ଆକ୍ସନ ସ୍ପିକ୍ସ ଲାଉଡର ଦେନ୍ ୱାର୍ଡସ ଏଇଟାର ବି କିଛି ରିଲେସନ ଜଣା ପଡୁନାହିଁ ଏ ରୋଲିଂ ଷ୍ଟୋନ ଗ୍ୟାଦର୍ସ ନୋମୋସ ଏଇ ଦିଟାକ ଭିତରେ ବି ତମକୁ ବାଛିବାର ଅଛି ଆଚ୍ଛା ଏଇଟା ତମକୁ ଯଦି ପଢିଥିବ ରୋଲିଂ ଷ୍ଟୋନ ଗ୍ୟାଦର୍ସ ନୋମୋସ ମାନେ ଯଦି ଗୋଟେ ଲୋକ ଗୋଟେ ଜାଗାରେ ରହିକି ମାନେ ଗୋଟେ ରୋଲିଂ କରି କରି ଯିବ ମାନେ ଏ ଜାଗାରେ କେତେବେଳେ କେତେବେଳେ ସେ ଜାଗାରେ ଯୋଉଟା କି ଯାଯାବର କୁହାଯାଏ ସିଏ କେତେବେଳେ ବି ଗ୍ରୋ କରିପାରିବ ନାହିଁ ବଟ ଯଦି ଗୋଟେ ଲୋକ ଗୋଟେ ଜାଗାରେ ରହି ସେଟଲ ହେଇ ସେ ଗ୍ରୋ କରିବାକୁ ଚାହୁଁଛି ତ ସିଏ ସବୁବେଳେ କଣ କରିବ ନା ଗ୍ରୋ କରି କରି ଯିବ ତ ସେଇଟାକୁ କୁହାଯାଉଛି କଣ ଏ ରୋଲିଂ ଷ୍ଟୋନ ଗ୍ୟାଦର୍ସ ନୋମସ୍ ତ ୟାକୁ ଏଠି ଗ୍ରୋ କରିବା ସହିତ କିଛି ରିଲେଟ କରାଯାଉଛି କି ନା ତ ଇଏ ହବ ନାହିଁ ତ ଏ ୱାଚ୍ ଦ ପଟ୍ ନେଭର ବଏଲ୍ସ ମାନେ ଯଦି ଗୋଟେ ପାଣି ଗରମ କରୁଛ ଯଦି ସେ ଗୋଟେ ଜାଗାରେ ରଖି ପାଣିଟା ଗରମ କରୁଛ ତାକୁ ଯଦି ସବୁ ଦେଖିବ ଅନେଇବ ଅନେଇଲେ ସେଇଟା କଣ ନା ବଏଲ ହବ ନାହିଁ ଫୁଟିବ ନାହିଁ ପାଣିଟା ଫୁଟିବ ନାହିଁ ବୋଲି ସେ କହୁଛି ତ ଏଠି ବି ସେମ ଜିନିଷଟା କହିଲା ଯେତେବେଳେ ତମେ ଇମ୍ପେସେଣ୍ଟଲି ୱେଟ୍ କରିବ ତାହେଲେ ତମକୁ ଲାଗିବ ଯେ ଏଇଟା ବହୁତ ସମୟ ନଉଛି ବୁଝି ହଉଛି ତ ଓକେ ତ ଅପସନ ବି ହେଇଯିବ ଆମର ଆନ୍ସର ଦେନ୍ କ୍ୱେଶ୍ଚିନ୍ 11 ଦେଲା କ୍ୱେଶ୍ଚିନ୍ 11 କଣ ଦେଲା ନା ଆ ଭିତରେ କଣ ଗ୍ରାମାଟିକାଲ ଏରର ଅଛି ଫାଇଣ୍ଡ କର ଆଚ୍ଛା ଦେଖ ଏଠି ପୁରା ଇଜି ଅଛି ଗ୍ରାମାଟିକାଲ ଏରର ଫାଇଣ୍ଡ କରିପାରିବ ଦେଖ ଯଦି ଦେଲା ଏଠି କଣ ନା ପି ଦେଲା ଦ ମ୍ୟାନେଜର ହାଭ୍ ଆପ୍ରୁଭଡ ଦ ନ୍ୟୁ ଗାଇଡଲାଇନ୍ସ ଆଣ୍ଡ ଇନଫର୍ମଡ ଦ ଟିମ୍ ଇମିଡିଏଟଲି ଯଦି ୟା ଭିତରେ ଦେଖିବା ପ୍ରଥମେ ତ ଏଇଟା ଦେଖିବା ସବଜେକ୍ଟ ଅଛି ୟେସ୍ ସବଜେକ୍ଟ ଅଛି ସବଜେକ୍ଟଟା ଆମର ଏଠି ଅଛି କଣ ନା ସିଙ୍ଗୁଲାର ସିଙ୍ଗୁଲାର ଅଛି ସିଙ୍ଗୁଲାର ସବଜେକ୍ଟ ପାଇଁ ଯଦି ତମେ ଟେନ୍ସ ରେ ପଢିଥିବ ସିଙ୍ଗୁଲାର ସବଜେକ୍ଟ ପାଇଁ ଆମେ ହାଜ୍ ୟୁଜ କରୁ ଆଉ ପ୍ଲୁରାଲ ପାଇଁ ଆମେ ହାଭ୍ ୟୁଜ କରୁ ଯେହେତୁ ଏଠି ସବଜେକ୍ଟ ଆମର ସିଙ୍ଗୁଲାର ଅଛି ତ ଏଠି ହାଭ୍ ୟୁଜ ହେଇଛି ତ ଏଇଠି କିନା ଏରର ଅଛି ତ ଏଇଟା ହବ ନାହିଁ ଏଇଟା ଠିକ ହବ ନାହିଁ ଏଠି ହାଭ୍ ବଦଳରେ କଣ ହବା ଦରକାର ନା ହାଜ୍ ହବା ଦରକାର ତ କ୍ୟୁ ହବ ବା ସି ହବ ଆମର ଆନ୍ସର ଓକେ Now choose the option that correctly replaces the incorrect part of the sentence. ଆଚ୍ଛା ଏଇଟା ପୁଣି ଗୋଟେ error detection type ର ପକେଇଦେଲା କହିଦେଲା କଣ the scientist carefully documented her observations rarely made mistakes comprehensively analyzed the data and funnily concluded the report ଆଚ୍ଛା ଦେଖ ଏଠି funnily ମାନେ ତମେ ଗୋଟେ ସାଇଣ୍ଟିଷ୍ଟ ଅଛ ତମେ କଣ ମଜାକ କରି କରିକି ଗୋଟେ ଡାଟାକୁ କନକ୍ଲୁଡ କରିବ ରିପୋର୍ଟରେ ତମେ ସେଠି ସାର୍କାଷ୍ଟିକ ୱାର୍ଡ ୟୁଜ କରିବ କି ତ funnily ଏଠି ହବ ନାହିଁ ଗୋଟେ ସାଇଣ୍ଟିଷ୍ଟ ଯଦି ତାର ଡକୁମେଣ୍ଟ ଅବଜରଭେସନ କରିକି ଆଉ ଡାଟା ଗୋଟେ ଆନାଲାଇଜ କରି କହୁଛି ସେ କଣ ମଜାକ କରିକି କହିବ କି ଫନେଲି କହିବ ତ କହିବ ନାହିଁ ନା ତ ଫନେଲି ଏଠି ଆନ୍ସର ହବ ନାହିଁ ତ ଏଇ ଗୋଟେ ହିଁ ଏରର ଅଛି ତ ଏଠି ଯଦି ଦେଖିବା ଅପସନ ଏ ରେ ଫନେଲି ଅଛି ଇଏ ହବନି ଏଠି ବି ଦେଖିବ ଫନେଲି ଅଛି ଇଏ ବି ହବନି ଏଠି ଦେଖିବା ଏଠି ବି ସେଇ ଫନେଲି ଅଛି ତ ଇଏ ହବ ନାହିଁ ଆଉ ଏଠି ଯଦି ଦେଖିବା ଆଣ୍ଡ ଅଲ୍ଟିମେଟଲି ଅଛି ତ ଅଲ୍ଟିମେଟଲି ଯେହେତୁ ଅଛି ଏଇଟା ହବ ଆମର ଆନ୍ସର ଆଉ କିଛି ହିଁ ଅପସନ ଆମର ବଢୁନାହିଁ ଓକେ ନେକ୍ସଟ ଯଦି ଦେଖିବା ଆମର ଗୋଟେ ଦେଲା ପାରାଜମ୍ବଲ ମାନେ ପିକ୍ୟୁଆରଏସ୍ ଏକୁ ଆମେ ସେଣ୍ଟେନ୍ସ କୁ ଆମେ ଆଡ କରିବା A sentence divided into different segments is given. Rearrange all the segments to form a coherent statement. ତାମାନେ ଗୋଟେ statement ଆମକୁ ତିଆରି କରିବାର ଅଛି ଆଚ୍ଛା ମତେ ଦେଖ ଏଠି ଅପସନ ଏ କୁ ଯଦି ଦେଖିବା ଏଠି ଏ ଅଛି ସି ଅଛି ଡି ଅଛି ବି ଅଛି ତା ମାନେ ଆମେ ଯଦି ଫାଷ୍ଟ କୋଉଟା ରହିବ ଏଇ ଯୋଉ ଏବିସିଡି ଭିତରେ ଫାଷ୍ଟ କୋଉଟା ରହିବ ଆଇଦର ଏ ରହିବ କି ବି ରହିବ କି ସି ରହିବ କି ଡି ରହିବ ଯଦି ଗୋଟେ ଆମେ ଆଇଡେଣ୍ଟିଫାଇ କରିଦବା ତାହେଲେ ଆମର ଆନ୍ସର ସିଧା ପଳେଇ ଆସିବ ଆଉ କିଛି ଆମକୁ ଏଇ ଯୋଉ ବିଡିସି ବିଡିଏ ବିଏସି ଡିସିଏ ଏରାକ ଚେକ୍ କରିବାକୁ ଆଉ ପଡିବ ନାହିଁ ଯଦି
ମୁଁ କଣ କରିବି ନା ଅପସନ ଏ କୁ ଦେଖିବି। ଅପସନ ଏ ମାନେ କଣ ନା ଏଇଟା ଏଇ ପାର୍ଟ ଟାକୁ ଦେଖିବି। ଏଠି ଦେଇଛି ହାଇଟ୍ସ ଅଫ କ୍ୟାରେକ୍ଟର। ଆଚ୍ଛା ହାଇଟ୍ସ ଅଫ କ୍ୟାରେକ୍ଟର ଯଦି ଦେଖିବା ଏଇଟା ଗୋଟେ ନାଉନ ଫ୍ରେଜ ହିସାବରେ ହେଇଯାଉଛି। ଆଉ ଆମେ କିନ୍ତୁ ଜାଣିଛେ ଯଦି ଗୋଟେ ଆମେ ସେଣ୍ଟେନ୍ସ କୁ ଷ୍ଟାର୍ଟ କରୁଛେ ସେଠି ଗୋଟେ ସବଜେକ୍ଟ ରହିବା ଦରକାର, ଆଉ ଗୋଟେ କଣ ନା ଗୋଟେ ଭର୍ବ ରହିବା ଦରକାର। ଏଠି କିନ୍ତୁ ଆମେ ଗୋଟେ ସବଜେକ୍ଟ ଆଉ ଭର୍ବ କୁ ପାଉନାହିଁ, ତ ଇଏ ତ ଆମର ଫାଷ୍ଟ ରୁ ରହିବ ନାହିଁ। ତ ତାହେଲେ ଯଦି ତାପରେ ବି କି ଦେଖିବା ଆଇ ଆଗ୍ରି ୱିଥ ଦ, ଓକେ, ଯଦି ବି ରେ ଦେଖିବା ଏଠି ମିନିଂ ଟିକେ ଇନକମ୍ପ୍ଲିଟ ରହୁଛି, ଆଉ ଏଠି ଭର୍ବ ହିଁ ନାହିଁ। ଆଇ ଅଛି, ଆଇ ତ ଯଦି ମୁଁ ସବଜେକ୍ଟ ନେଇଯାଏ କିନ୍ତୁ ଏଠି ଆଗ୍ରି ଅଛି। ଓକେ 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 ଗୋଟେ ମିନିଟ, ହଁ ଏଇଟା ତ ହେଇପାରିବ, ଆଇ ଆଗ୍ରି ୱିଥ ଦ, ଆଇ ଆଗ୍ରି ୱିଥ ଦ, ଓକେ। ତ ବି ହେଇଯିବ, ବି ରୁ ଆମେ ଷ୍ଟାର୍ଟ କରିପାରିବା କାରଣ ଆଇ ଏଠି ସବଜେକ୍ଟ ଅଛି, ଆଗ୍ରି ବି ଗୋଟେ ଭର୍ବ ହେଇପାରିବ। ଓକେ, ତ ଆଗ୍ରି ବି ଆଇ ହେଇପାରିବ ଆଉ ଆଗ୍ରି ବି ଗୋଟେ ଭର୍ବ ହେଇପାରିବ। ଦେନ୍ ଦେଲା ଅଫ ଅପରେସନ କ୍ରିଏଟ। ଅଫ ଅପରେସନ ଯଦି ଏଠି ଦେଖିବା ଆମେ, ଏଠି ଯୋଉ ଅଫ ଅପରେସନ ଲାଗିଛି ଏଇଟା କଣ ନା ଗୋଟେ ଆମେ ଯେତେବେଳେ ଗୋଟେ ଅଫ୍ କୁ ୟୁଜ କରୁ, ଅଫ୍ ସହିତ ଗୋଟେ ନାଉନ ୟୁଜ କରୁ, ତ ତା ପୂର୍ବରୁ ଗୋଟେ ନାଉନ ଥିଲେ ଆମେ ତାକୁ ଗୋଟେ ଭ୍ୟାଲିଡ ସେଣ୍ଟେନ୍ସ ବୋଲି ମାନେ କରିପାରିବା, ବା ତାକୁ ସବଜେକ୍ଟ ହିସାବରେ ଗୋଟେ ସେଣ୍ଟେନ୍ସ ରେ ବିଗିନିଂ ରୁ ୟୁଜ କରିପାରିବା। ଗୋଟେ ସେଣ୍ଟେନ୍ସ ର ଆରମ୍ଭରୁ ମାନେ ବିଗିନିଂ ରୁ ୟୁଜ କରିପାରିବା। ବଟ ଏଠି ସେମିତି କିଛି ନାହିଁ, ତ ସେଥିପାଇଁ ଇଏ ହବ ନାହିଁ। ଷ୍ଟେଟମେଣ୍ଟ ଦ୍ୟାଟ ଡେପ୍ଥସ, ଏଇଟା ବି ସେଇଭଳି ହେଇଯାଉଛି। କଣ ନା ଗୋଟେ ସବଜେକ୍ଟ ନାହିଁ ଏଠି, ଭର୍ବ ନାହିଁ। ସବଜେକ୍ଟ ଭର୍ବ ନାହିଁ ଯେହେତୁ ଆମେ ଏଟା ଷ୍ଟାର୍ଟିଂ ରୁ ଷ୍ଟାର୍ଟ କରିପାରିବା ନାହିଁ, ମାନେ ବିଗିନିଂ ରୁ ଷ୍ଟାର୍ଟ କରିବା ନାହିଁ, ତ ଏଇଗୁଡିକ ହିଁ ହବ ଆମର ଆନ୍ସର। ତ ଯଦି ବି ଟାରୁ ଆମେ ଷ୍ଟାର୍ଟ କରୁଛେ, ତାମାନେ ଏଠି ଯଦି ଦେଖିବା ଏ ସି ଡି ବି, ଏଇଠି ହିଁ ଗୋଟିଏ ଅପସନ ଅଛି ଆମର ବି ରୁ ହିଁ ଷ୍ଟାର୍ଟ ହଉଛି। ତାହେଲେ ମୋର ଟୋଟାଲ ସେଣ୍ଟେନ୍ସ ଟା ଯଦି ମୁଁ ଆଡ କରିବି କଣ ହେଇଯିବ ନା ବି ଡି ସି ଏ, ତା ମାନେ ଆଇ ଆଗ୍ରି with the statement that depths of operation create, that depths of operation create heights of character, the depths of operation create heights of character। ओके, तो देखो एठी, देखो एठी जो लिखला डेप्थ्स ऑफ ऑपरेशन, एटाକୁ ଯଦି ଆମେ ଦେଖିବା, ଏଇଟା ଦେଖ କେମିତି ରହିଲା, ଗୋଟେ ନାଉନ ରହିଲା, डेप्थ्स ସେଠି ଗୋଟେ ରହିଲା, ଅଫ୍ ରହିଲା, ପ୍ଲସ୍ ଅପରେସନ ଗୋଟେ ନାଉନ ରହିଲା। ଦେଖ ଏଇ ଫର୍ମାଟ କୁ ସାଟିସ୍ଫାଇ କଲା ନା ନାହିଁ? ଏଇଟାକୁ ବି ଆମେ ଦେଖିକି ଜାଣି ପାରିଥାନ୍ତେ ଯେ ଆମର ଡେପ୍ଥs ଅଫ ଅପରେସନ ମାନେ ଡି ପରେ ସି ଆସିବ, ମାନେ ଡି ସହିତ ସି କଣ ନା କନେକ୍ଟେଡ ବୋଲି ବି ଆମେ ଦେଖି ପାରିଥାନ୍ତେ। ଓକେ, ଦେନ୍ ଦେଲା ଦ ମ୍ୟାନେଜର୍ସ ଅବଡୁରେସି। ଓହୋ, ମାନେ ସିନୋନିମ୍ ପଚାରିଛି ଅଣ୍ଡରଲାଇନ୍ଡ ୱାର୍ଡ ର। underlined word ki obduracy, the managers obduracy during negotiation frustrated the other party who were unprepared for such। ଆଚ୍ଛା, obduracy ମାନେ କଣ? ପ୍ରଥମ କଥା ଆମକୁ ଜଣାଥିବା ଦରକାର। stubbornness ମାନେ ଜିଦିଆ, ଜିଦଖୋର, stubbornness, ଓକେ, stubbornness, ଓକେ, stubbornness ମାନେ କଣ? ଜିଦିଆ। ଯଦି ଗୋଟେ ଲୋକ ଷ୍ଟବର୍ନ ଅଛି ମାନେ ଜିଦିଆ ଅଛି, ତା ସହିତ ନେଗୋସିଏଟ କଲେ ତମେ କଣ ଫ୍ରଷ୍ଟ୍ରେଟେଡ ହେଇଯିବ। ତ ସେଇ କଥା ସେ କହିଛି, ଅବଡୁରେସିର ସିନୋନିମ୍ ପଚାରିଛି, ଆ ଭିତରୁ କଣ ହବ? ଭଲ ଅଛି କୋଶ୍ଚିନ୍ ଟା। ଯଦି ଆମେ ଏ ବି ସି ଡି ଭିତରୁ କାହାର ବି ମିନିଂ ଜାଣିଛେ, ତାହେଲେ ଆମେ ଆରାମସେ ଅବଡୁରେସିର ମିନିଂ ବି ବାହାର କରିପାରିବା। ଆଉ ଏଇଟାକୁ ମୁଁ ଇଜି କ୍ୟାଟେଗୋରୀରେ କହିବି ନାହିଁ। ଓକେ, କିନ୍ତୁ ଅଛି, ଭଲ ଅଛି କୋଶ୍ଚିନ୍ ଟା। କ୍ୟାଣ୍ଡୋର ର ମାନେ କଣ? ନା ଯଦି ଗୋଟେ ଲୋକ ଅନେଷ୍ଟ ଅଛି, ତାହେଲେ ଆମେ ସେ ନେଚର ଟାକୁ କଣ କହିବା ନା କ୍ୟାଣ୍ଡୋର ନେଚର ବୋଲି କହିବା, ମାନେ ଭଲ ବା ବିଙ୍ଗ ଅନେଷ୍ଟ ନେଚର। ଆଚ୍ଛା, ତାହେଲେ ମୁଁ କଣ କହିପାରିବି? ଦ କ୍ୱାଲିଟି ଅଫ ବିଙ୍ଗ ଅନେଷ୍ଟ। ଯଦି ଏକ୍ରିମୋନି କି ଦେଖିବି, ଏକ୍ରିମୋନି କଣ ହେଇଯିବ? ଆଙ୍ଗ୍ରି ଆଣ୍ଡ ବିଟର ଫିଲିଙ୍ଗସ୍, ଆଙ୍ଗ୍ରି ଆଣ୍ଡ ବିଟର ଫିଲିଙ୍ଗସ୍, ବିଟର ଫିଲିଙ୍ଗସ୍। ଇଣ୍ଟ୍ରାକ୍ଟାବିଲିଟି ଯଦି କହିବି, ଇଣ୍ଟ୍ରାକ୍ଟାବିଲିଟି ମାନେ କଣ? ଇନ୍ ଏ ଷ୍ଟେଟ୍ ଅଫ
इंटरेक्टेबिलिटी माने हे जो इन अ स्टेट ऑफ बीइंग वेरी डिफिकल्ट टू हैंडल और कंट्रोल, इन अ स्टेट ऑफ बीइंग वेरी डिफिकल्ट, ओके, डिफिकल्ट टू कंट्रोल और मैनेज, मैनेज और कंट्रोल करने पे जे डिफिकल्ट हो जिवो तामाने कोन जदी गोटे लोक जिदिया अछि कोन ताले ऑब्डुरेस रो सिनोनिम एगुटी ही जिवो, ताले एटा हे जिवो आंसर। जदी डिफरेंस देखबा एटी डीआईएफएफ आरईएनसी नो, डिफरेंस एटी डीएफईआरईएनसी, तो ए डिफरेंस रो माने कोन ना पोलाइट बिहेवियर, जणको भलो नम्र व्यवहार देखैबा, सेटा को कहउछ हम कोन डिफरेंस बिहेवियर, ओके। तो इंटरेक्टेबिलिटी हमर हे जिवो ऑब्डुरेस रो सिनोनिम। अच्छा एठी मु किछि ऑब्डुरेस रो सिनोनिम्स या एंटोनिम्स गुडा लिखिछि, आ जो गुडा को टिके इंपोर्टेंट जेंति कि सिनोनिम्स रे पळे आछो के इंट्रांसिजेंस, ऑब्स्टिनेंसी, पर्टिनासिटी, इंटरेक्टेबिलिटी, आ एंटोनिम्स रे एक्विसेंस, कॉम्प्लायंस, डॉसिलिटी एगुडा को जिवो कोन ना तारो किछटा इंपोर्टेंट आ जोडा कि माइंड रू पळाइ थाए, याकू टिके देखि कि मने रखि दो बा गुटे स्क्रीनशॉट भी नै जाओ, यार किछि असुविधा नै। देन क्वेश्चन देला व्हिच ऑफ द फॉलोइंग सेंटेंसेस इज इन एक्टिव वॉइस। अच्छा चारटा ऑप्शन दे देला, कहि देला एक्टिव वॉइस कोटा, चिन्हिबारे किछि असुविधा होबो नै। जदि मु यार बेसिक देखिबी, हमें गोटे एक्टिव वॉइस को केमिति लिखिथाउ ना, एक्टिव वॉइस को हमें नॉर्मल जदि गोटे असर्टिव सेंटेंस को लिखु, ताले हमें तारो मेनली सब्जेक्ट प्लस हेल्पिंग वर्ब प्लस मेन वर्ब प्लस ऑब्जेक्ट फॉर्मेट रे लिखिथाउ। जदि हमें एक्टिव वॉइस रो पैसिव वॉइस करथाउ, आमे ऑब्जेक्ट को प्रथमे नै आसिथाउ, तो ऑब्जेक्ट ता प्रथमे आसीगला प्लस चेंज्ड हेल्पिंग वर्ब थाए, तापर हमें मेन वर्ब रो कोन ना वर्ब रो थर्ड फॉर्म कर दो, तापर हमें सुटेबल प्रीपोजिशन यूज करू, सुटेबल प्रीपोजिशन यूज करिकी आमे तापर कोन सब्जेक्ट टाको लास्ट को रखि दो, ओके, सब्जेक्ट टाको लास्ट को रखू। तो एठी जो सुटेबल प्रीपोजिशन कोन कोन यूज होई थाए, हमें बाय यूज करथाउ, विथ यूज करथाउ, इन, आर्ट, टू एटसेट्रा, ए जो रहि गेला प्रीपोजिशन जतक रहिला ताको हमें यूज करथाउ कोउतरे ना पासिव फॉर्म रे। हमको एठी चिन्हबार अछि कोन एक्टिव फॉर्म, एक्टिव वॉइस, माने एक्टिव फॉर्म रे थिबो जो सेंटेंस ता सेटा पूरा हमर असर्टिव फॉर्मेट रे थिबो, नॉर्मल फॉर्मेट रे थिबो, कोउतरे ना सब्जेक्ट हेल्पिंग वर्ब मेन वर्ब फॉर्मेट रे थिबो। अच्छा जदि मु फास्ट सेंटेंस ता देखिबी, द रिपोर्ट वाज प्रिपेयर्ड बाय द टीम यस्टरडे। अच्छा एठी देखो बाय आसीगला, तो प्रीपोजिशन जनरली हमें जो ए जो प्रीपोजिशन टा यूज करूचे केतेबेले ना पासिव वॉइस रे यूज करूचे। आ देखो एठी द रिपोर्ट, रिपोर्ट टा जदि एठी देखिबा सब जाक सेंटेंस को रिपोर्ट एटी गोटे ऑब्जेक्टिव फॉर्मेट हे जिवो, तो एटा ऑब्जेक्ट एटा फास्ट रो अछि और एटी बाय टा प्रीपोजिशन लागिछि, तो ये तो हबो नाही। द टीम प्रिपेयर्ड द रिपोर्ट यस्टरडे, जदि एटा देखिबा एटा हमको पूरा टी परफेक्ट लागुछि। द टीम रोइला सब्जेक्ट, प्रिपेयर्ड रोइला वर्ब, और रिपोर्ट रोइला ऑब्जेक्ट, आ यस्टरडे तो ता रोइला टाइम एलिमेंट टा। तो जदि एठी हम देखिबा, एठी हमको कोठी भी जो सुटेबल प्रीपोजिशन टा देखा जाउ नै, ता माने एटा ही हमर एक्टिव वॉइस रे अछि, तो एटा ही हमर आंसर होई जो। जदि हम अलगा गुडा को भी देखिबी, अलगा गुडा को भी देखो एठी बाय अछि, एठी भी बाय अछि, ता माने ए जो सुटेबल प्रीपोजिशन टा एठी अछि, ता माने एटा हमर आंसर होबो नै कि एटा भी होबो नै, तो ऑप्शन बी हे जिवो हमर आंसर, ओके। मु भाबुची एतिकी तमे बुझी परथो, आ एतको तुमको माइंड रे ही करबार अछि। जदि एतकर तमे जानिछ ताहाले ही तमे सेटा को सॉल्व करि परिबो, नहले करि परिबो नाही, ओके। नाउ कॉम्प्रिहेंशन, आ कॉम्प्रिहेंशन रो पांचटा क्वेश्चन पके थाए, आ कॉम्प्रिहेंशन रे रीडिंग बहुत ही मैटर करे। तो चलो आमे प्रथमे कॉम्प्रिहेंशन रे कोन देइछि सेटा को रीड कर दबा, तापर आमे गोटे गोटे करिकि डिस्कस करि करिकि ताको सॉल्व करबा चेष्टा करबा। जेमति कि एठी देला diaspora refers to a large group of people who may share a national or regional origin but for a variety of reasons are living outside of the traditional homeland। अच्छा तो माने डायस्पोरा रो डेफिनेशन दे दिला कि डायस्पोरा कोन। Diasporic populations are often outnumbered in their new nation of residence, तामाने समाने न्यू रेसिडेंट माने नुआ नुआ कंट्री की जायके रुहंती। Diaspora was initially used to describe the migration of Jewish people after the fall of Jerusalem in the 6th century BC। तामाने 6th century जेरूसालेम बोधे कम्युनिटी किछि थिबो जोतरे कि ज्यूइश लोक रहउथिबे ना, तामाने यीशु ख्रीष्ट को जो माने पूजा करछन्ती। अच्छा तापर इट हैज सिंस बीन यूज्ड टू डिस्क्राइब अदर इंस्टेंसेस ऑफ मास माइग्रेशन और फोर्स्ड रिलोकेशन। अच्छा तापर कोन
ଏଇଟା ବି ମାସ୍ ମାଇଗ୍ରେସନ ଆଉ ଫୋର୍ସଡ ରିଲୋକେସନ କୁ ବି ମାନେ ଡେସ୍କ୍ରାଇବ କରେ ବୋଲି ଏଠି କହିଛି। ଡାୟାସ୍ପୋରିକ ପପୁଲେସନ ତା ମାନେ ଇଏ ପୁରା ଡାୟାସ୍ପୋରା ବିଷୟରେ କଣ କରୁଛି ନା ଆମକୁ ଇନଫରମେସନ ଦଉଛି। Diasporic population often have strong social and cultural ties to their homeland, but may also have multiple cultural identities. Okay, ତାମାନେ multiple cultural identities ତାମାନେ ଆମେ ଖାଲି କହିପାରିବାନି ଯେ Jewish people ହିଁ ଆଉଥିଲେ, ତାମାନେ multiple cultural identities ଯେହେତୁ ଅଛି ତାହେଲେ Jewish people only କହିବାଟା ବି ଭୁଲ ହେଇଯିବ। Then throughout global history there have been hundred of migration movements। ତାମାନେ globally ଯଦି ଆମେ ଦେଖିବା ବହୁତ ସାରା hundreds of migration movements ଅଛି which create and continue to create a diasporic population, ଯୋଉଟା କି diasporic population create କରିବାରେ ମାନେ କରିଚାଲିଛି। Many diaspora have been traumatic, okay, the Jewish diaspora consisted of centuries of Jewish migration। अच्छा Jewish migration बहुत सारा अच्छी अच्छा often because of historical expulsion and description कौन ପାଇଁ ନା ତାଙ୍କ ସହିତ description କରାଯାଇଛି expulsion କରାଯାଇଛି ତ ସେଥିପାଇଁକା ସେମାନେ କଣ migrate କରନ୍ତି। The African diaspora refers to the large population of African people ତାମାନେ African people କୁ ବି relate କରାଯାଇଛି brought against their will ମାନେ ତାଙ୍କ ଅନିଚ୍ଛା ସତ୍ତ୍ୱେ to the Americas ତାମାନେ ଆମେରିକାକୁ ତାଙ୍କୁ ପଠାଯାଏ ତାଙ୍କର ଅନିଚ୍ଛା ସତ୍ତ୍ୱେ through the institution of slavery ତାମାନେ ଦାସ ହିସାବରେ slavery ହିସାବରେ ତାଙ୍କୁ ପଠାଯାଏ। ଓକେ ତ ନାଓ ମୋର ଏବେ ଆଇଡିଆ ଆସିଗଲା ପ୍ୟାସେଜ ର ଯେ ପ୍ୟାସେଜ ଟା କୋଉ ଉପରେ ଥିଲା। କିଛି କିଛି ଟର୍ମ ବି ମୋର ମନେ ରହିଗଲା ଯେମିତି କି ଜେରୁସାଲେମ ମନେ ରହିଗଲା ଆଉ ଆଉଟ ଟୁ ନମ୍ବର୍ଡ ମନେ ରହିଗଲା ଆଉ ଏଠି କଣ ନା ଡିସ୍କ୍ରିମିନେସନ ହଉଥିଲା ଏକ୍ସପଲଜନ ହଉଥିଲା ସେଇଟା ବି ମୋର କିଛିଟା ମନେ ରହିଗଲା। ତ ସେ ୱାର୍ଡକୁ ମୁଁ ଏଠି ଧ୍ୟାନରେ ରଖି ରଖି ଆସିଥିଲି। ବର୍ତ୍ତମାନ ଦେଖିବା ଆମର କୋଶ୍ଚିନ୍ କଣ ଦେଇଛି। କୋଶ୍ଚିନ୍ ଦେଲା ସିଲେକ୍ଟ ଦ ଫ୍ୟାକ୍ଟ ପ୍ରେଜେଣ୍ଟେଡ ଇନ ଦ ପ୍ୟାସେଜ। ଆଉ ମୋର ଫ୍ୟାକ୍ଟ ଯଦି ଏମିତି କୋଶ୍ଚିନ୍ ଦେଲା ତ ମୋର ଶୂନ୍ୟ ପେ ସୁହାଗା ମାନେ ଆରାମସେ ମୁଁ କରିପାରିବି। ଅଲ୍ ଡାୟାସ୍ପୋରାଜ ଆର୍ ଭଲୁଣ୍ଟାରୀ ଆଣ୍ଡ ଜୟସ୍। ଆଚ୍ଛା ଭଲୁଣ୍ଟାରୀଲି ଆଉ ଖୁସି ଖୁସିରେ ସେ ଯାଉଥିଲେ କି ନା ନା ସେଠି ଗୋଟେ ଥିଲା ତାଙ୍କୁ ବିନା ୱିଲରେ ନେଉଥିଲେ ଆଫ୍ରିକାନ ମାନଙ୍କୁ ଆଉ ସେମାନଙ୍କ ସହିତ ଡିସ୍କ୍ରିମିନେସନ ହଉଥିଲା ଏକ୍ସପଲଜନ କରାହଉଥିଲା ତ ସେମାନେ ବାଧ୍ୟ ହୋଇ ଛାଡିକି ଯାଉଥିଲେ ତ ଏଇଟା ତ ହବ ନାହିଁ। Diasporic population rarely maintain ties with their homeland. Rarely maintain ties? Na na. They don't rarely maintain ties with their homeland. এটা ଗୋଟେ absurd ହେଇଗଲା okay red herring ହେଇଗଲା। The African diaspora refers to cultural exchange between continents। ଆଚ୍ଛା ସେ କଣ କଲଚରାଲ ଏକ୍ସଚେଞ୍ଜ କରୁଥିଲେ ନା ନା ସେ କଣ କଲଚରାଲ ଏକ୍ସଚେଞ୍ଜ କରୁଥିଲେ ନା ଭାଇ ସେ କଲଚରାଲ ଏକ୍ସଚେଞ୍ଜ କରୁନଥିଲେ ସେମାନେ ତ ସ୍ଲେଭେରୀ ଇନଷ୍ଟିଟ୍ୟୁସନ ଦ୍ୱାରା ଯାଉଥିଲେ ଏଇଠି ଲେଖିଛି ନା ସ୍ଲେଭେରୀ ଇନଷ୍ଟିଟ୍ୟୁସନ ଦ୍ୱାରା ଯାଉଥିଲେ ଯୋଉଟା କି ମାନେ ତାଙ୍କ ୱିଲ ର ଏଗେନଷ୍ଟ ତାଙ୍କର ଅନିଚ୍ଛା ସତ୍ତ୍ୱେ ଯାଉଥିଲେ। The term diaspora originated after the fall of Jerusalem in the 6th century BC। ଆଚ୍ଛା ଦେଖ ଏଠି ଲେଖିଥିଲା ଏଇଟା କଣ ଜେରୁସାଲେମ in the 6th century BC ତାହେଲେ ଏଇ ଇନଫରମେସନ ଟା ପ୍ୟାସେଜରେ ଅଛି ତାହେଲେ ଏଇ ଦୁଟିକ ହିଁ ହବ ଆମର ଆନ୍ସର। ଓକେ ଅବଭିୟସଲି ତିନିଟା ଯାକ କଟିଗଲା ପରେ ଅପସନ ଡି ହିଁ ଆନ୍ସର ହବ। ଦେନ୍ ଓକେ ଦେନ୍ ଦେଲା ସିଲେକ୍ଟ ଦ ଆପ୍ରୋପ୍ରିଏଟ ଆଣ୍ଟୋନିମ ଅଫ ଦ ଫ୍ରେଜ ଏଗେନଷ୍ଟ देयर ୱିଲ୍। ଏଗେନଷ୍ଟ देयर ୱିଲ୍ ମାନେ କଣ ଅନିଚ୍ଛା ସତ୍ତ୍ୱେ। ଅନିଚ୍ଛା ସତ୍ତ୍ୱେ ମାନେ କଣ ଫୋର୍ସଫୁଲି ହବ କି ଫୋର୍ସଫୁଲି ମାନେ ଜବରଦସ୍ତି ସିକ୍ରେଟଲି ଲୁଚିକି ହବ ନା ଲୁଚିକି ଲୁଚିକି ହବନି ରେଲକ୍ଟାଣ୍ଟଲି ବି ନୁହଁ ରେଲକ୍ଟାଣ୍ଟଲି ବି ନୁହେଁ କିନ୍ତୁ ଭଲୁଣ୍ଟାରିଲି ହବ ଏହାର କଣ ମାନେ ଆନ୍ସର ମାନେ ତମର ଇଚ୍ଛା ନାହିଁ ଆଉ ଭଲୁଣ୍ଟାରିଲି ମାନେ ତମ ଇଚ୍ଛା ଦ୍ୱାରା ତ ଭଲୁଣ୍ଟାରିଲି ଏଠି ହେଇଯିବ ଆନ୍ସର। ଏଟା ଇଜି ଥିଲା। ସିଲେକ୍ଟ an appropriate title for the passage। ଆଚ୍ଛା କଲଚରାଲ ଆଇଡେଣ୍ଟିଟିଜ ଅଫ ମଡର୍ନ ନେସନ ନା ମଡର୍ନ ନେସନ କଥା ତ କୁହାହେଇନି। ଜିଉଇଶ ଡାୟାସ୍ପୋରା କଥା କୁହାଯାଇଛି ଜିଉଇଶ ଡାୟାସ୍ପୋରା କଥା କୁହାଯାଇଛି କିନ୍ତୁ ଓନ୍ଲି ଜିଉଇଶ ଡାୟାସ୍ପୋରା କଥା କୁହାହେଇନି ନା। ଅଣ୍ଡରଷ୍ଟାଣ୍ଡିଂ ଡାୟାସ୍ପୋରା ହଁ ହେଇପାରେ ଦ ଟ୍ରାଜେଡି ଅଫ ଗ୍ଲୋବାଲ ମାଇଗ୍ରେସନ ନା ତ ଅଣ୍ଡରଷ୍ଟାଣ୍ଡିଂ ଡାୟାସ୍ପୋରା ହେଇଯିବ ଆମର ଆନ୍ସର। Select an option that conveys the correct tone of the passage। ଆଚ୍ଛା କରେକ୍ଟ ଟୋନ ଆଚ୍ଛା ଟୋନ ପାଇଁକା ଟୋନ ତମକୁ ଜାଣିବା ଦରକାର ଯେ କୋଉ ଟୋନ କଣ ସାକ୍ରାଷ୍ଟିକ ଟୋନ କଣ ଇମୋସନାଲ କଣ ହ୍ୟୁମରସ୍ କଣ। ଓକେ ଯଦି ଏଠି ଦେଖିବା ଇମୋସନାଲ ଟୋନ କି ଏଟା ଆମକୁ ଇମୋସନାଲ କରୁଛି କି ନା ଆନାଲିଟିକାଲ ୟେସ୍ ଏଟା ଟିକେ ଆନାଲିଟିକାଲ ଟାଇପ ର ଅଛି। ହ୍ୟୁମରସ୍ କମେଡି ଟାଇପ ର ଅଛି କି ହସଉଛି ନା କ୍ରିଟିକାଲ ଟାଇପ ର କି ପୁରା କ୍ରିଟିକାଲ ନା କ୍ରିଟିକାଲ ନୁହେଁ ଏ ହେଲା ଆନାଲିଟିକାଲ। ତ ମାନେ ଗୋଟେ ଜିନିଷ ଉପରେ ଆନାଲିସିସ୍ କରାଯାଇଛି ଜିନିଷଟା କଣ ନା ଡାୟାସ୍ପୋରା ଉପରେ ଡାୟାସ୍ପୋରା କଣ କୁଆଡୁ ଆସିଲା କେମିତି ଆସିଲା ଆଫ୍ରିକାନ ଡାୟାସ୍ପୋରା କେମିତି ଆସିଲା ଜେରୁସାଲେମ ଦ୍ୱାରା କେମିତି ଜିଉସ୍ ପିପୁଲ ମାଇଗ୍ରେଟ କରୁଥିଲେ ଡାୟାସ୍ପୋରିକ ପପୁଲେସନ କ୍ରିଏଟ କରୁଥିଲେ ସେଇ ବିଷୟରେ କୁହାଯାଇଛି ନା ତାମାନେ ଗୋଟେ ଜିନିଷ ଉପରେ ଆନାଲିସିସ୍ କରାଯାଇଛି ତ ଏହାର ପ୍ୟାସେଜ ର ଟୋନ କଣ ହେଇଯିବ ଆନାଲିଟିକାଲ ହେଇଯିବ। ଓକେ ନାଓ ସିଲେକ୍ଟ ଆନ୍ ଆପ୍ରୋପ୍ରିଏଟ ଥିମ୍ ଅଫ ଦ ପ୍ୟାସେଜ।
थीम कौन होई परिबो तो challenges faced by the people living in modern cities କଥା ତ ଟୋଟାଲ ଉଠିନି historical and cultural significance of diasporic communities diasporic community diaspora ବିଷୟରେ କୁହାଯାଇଛି ହେଇପାରେ the economic advantages of migration and trade अच्छा सेमती किसी तो कुहाइनी मेंशन कराइनी रेड हेरिंग द डिक्लाइन ऑफ ट्रेडिशनल होमलैंड ड्यू टू ग्लोबलाइजेशन एक कथा तो किसी कुहाइनी तो एटा ही हेबो तार थीम हमें डायस्पोरिक कम्युनिटीज माने द हिस्टोरिकल एंड कल्चरल सिग्निफिकेंस ऑफ डायस्पोरिक कम्युनिटी ओके तो ऑलरेडी हमें 20टा क्वेश्चन कर देले मते कमेंट डाउन करो जे तमे केतेटा सॉल्व करि पाइलो निजे निजे और केते स्कोर हैला टोटल 20टा रु केते स्कोर बनौछ ऑब्वियसली एमती क्वेश्चन नथला जे तमे 20 रु 20 कर दबो जदि सेतिकी टैलेंटेड पिला हेते से आराम से 20 रु 20 कर देबे किछ असुविधा नाही 20 रु 20 रखिबारे देखो एई सब क्वेश्चन गुडा को थिला ओके तो हेंस मु नेक्स्ट आउटे मॉक रे हमें देखाबा आउटे भी मॉक रे हमें एमती डिस्कस करबा आ तारो क्वेश्चन सहित तारो बेसिक भी डिस्कशन करबा जेमती कि मु ए वीडियो रे करली हेंस आगु को को एग्जाम रो मु क्वेश्चंस आनिबे आ एई सब क्वेश्चंस एग्जैक्टली एग्जाम रे पढी सारिची आ सेटा कोन ए जो फॉरेस्ट गार्ड एक्साइज कांस्टेबल रो टीसीएस जो एग्जाम कंडक्ट करितला से एग्जाम रो ऑलरेडी पढी सारिची सेही क्वेश्चन गुडा को मु डिस्कस करथले तो आपण मानको जदी आगु को दरकार एमतिका वीडियो एई टाइप रो डिस्कशन वीडियो तो आपण माने मते कमेंट रे निश्चित भाबरे जणाई परिबे हेंस थैंक यू